નમસ્કાર નમસ્કાર અજીર અધ્યાયકુ આપણમાનંકુ સ્વાગત કરુછિ અજીર વિષયવસ્તુ ઉત્કળ મણિંક અમૃતબાણી માનવ જીવન નુહૈ કેવળ વર્ષ માસ દિન દંડ કર્મે જીએનર કર્મ એકાતાર જીવનર માનદંડ ନିଜ ସୁଖ ଲାଗି ଜାତ ନୁହେଁ ହିନ୍ଦୁ ବିଶ୍ୱ ହିତ ହିନ୍ଦୁ ପ୍ରତି ରକ୍ତ ବିନ୍ଦି ରକ୍ତ ବିନ୍ଦି ରକ୍ତ ବିନ୍ଦି ରକ୍ତ ବିନ୍ଦି ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼ୋ ମାଂସ ହାଡ଼ୋ ମାଂସ ହାଡ଼ୋ ମାଂସ ହାଡ଼ କାତରତା ସିନା କା ପୁରୁଷପଣ ବୀର ମାରେ ଅବା ମରେ କରି ରଣ ପଛ ଘୁଞ୍ଚା ନାହିଁ ବୀରର ଜାତକେ ନମରେ ସେ କେବେ ପରାଣ ଆତଙ୍କ ପରାଣ ଆତଙ୍କ ପରାଣ ଆତଙ୍କ କା ପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ ପରହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ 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 ସୁ ନିଜ କଲା କର୍ମ ଭୋଗେ ନିଜେ ନର ଏଡ଼ି ନ ପାରେ ତା ବ୍ରହ୍ମା ହରିହର ଧର୍ମ ନିକିତିରେ ହୁଏ ଯେ ତୌଲ ପରମାଣୁ ତ ହିଁ ଯାଏ ନାହିଁ ଯାଏ ନାହିଁ ଯାଏ ନାହିଁ ଯାଏ ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟିଆନ ଶିଖ ଜୈନ ଯେତେ ଭାରତ ସନ୍ତାନ ଯେତେ ଧର୍ମ ଯେତେ ବର୍ଣ୍ଣ ଜାତି କୁଳ ଭାରତ ଜନନୀ ସମସ୍ତଙ୍କ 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 ପ୍ରେମ ଭାବେ ଯାର ଅନ୍ତର ପୂରିତ ସର୍ବ ପ୍ରାଣୀ ହୃଦ ତା ହୃଦୟ ଅଙ୍କିତ ସର୍ବ ଅନୁଭୂତି ସର୍ବଭୂତେ ତାର ତା ଦୃଷ୍ଟିରେ ବିଶ୍ୱ ଏକ ପରିବାର ଏକ ପରିବାର ଏକ ପରିବାର ଏକ ପରିବାର ଏକ ହେଉ ଗୃହ ନାଶ ଅବା କାରାବାସ ଯାଉ ପଛେ ପ୍ରାଣ ନ ଯାଉ ବିଶ୍ୱାସ ସତ୍ୟ ଶାନ୍ତି ପଥେ ଚାଲ ଅବିରତ ଗ୍ରାମେ ଗ୍ରାମେ ସର୍ବେ କର ପଞ୍ଚାୟତ ଚୋରି ନାରୀ ନିଶା ଆଦି ଦୁରାଚାର ନ କରୁ ଦୂଷିତ ଗ୍ରାମ ପରିବାର ଗ୍ରାମ ପରିବାର ଗ୍ରାମ ପରିବାର ନ ହୁଅ ନିରାଶ ନ ହୁଅ ଦୁଃଖିତ ଉତ୍କଳର ଦେଖି ଦୁଃଖମୟ ଚିତ୍ର ସୁଖ ଦୁଃଖ ଚକ୍ର ଘୁରେ ନିରନ୍ତର ଏକ ପରେ ଆନ ଆସିବ ମୁକର ଆଲୁଅ ଅନ୍ଧାର ଖେଳେ ଲୁଚକାଳି ଆସିବ ଆଲୁଅ ପଡ଼ିଲାଣି ପାଳି ପଡ଼ିଲାଣି ପାଳି ପଡ଼ିଲାଣି ପାଳି ପଡ଼ିଲାଣି ପାଳି ପ୍ରକୃତ ନୀତି ଶିକ୍ଷାର ପନ୍ଥା ଲୋକସେବା ଲୋକସେବା ଅଭ୍ୟାସ କରିବାରେ ଜୀବନର ପ୍ରକୃତ ତତ୍ତ୍ୱ ଅନୁଭବରେ ଶିକ୍ଷା ହୁଏ ତେଣୁ ଛାତ୍ର ଜୀବନରେ ଏହି ଲୋକସେବା ଶିଖିବା ବିଷୟରେ ଛାତ୍ରମାନଙ୍କୁ ଯଥୋଚିତ ପ୍ରଶ୍ରୟ ଦେବା ପ୍ରୟୋଜନ କେବଳ ବିଜ୍ଞାନ ଦର୍ଶନ ପଢ଼ି କେତେ ଗୁଡ଼ିଏ ପ୍ରାକୃତିକ ବା ଆଧ୍ୟାତ୍ମିକ ସତ୍ୟ ଜାଣି ରଖିଲେ ମନୁଷ୍ୟ ପକ୍ଷେ ଯଥେଷ୍ଟ ହେଲା ନାହିଁ କେବଳ ଭାଷା ଶିକ୍ଷିତ ଶିକ୍ଷା ନୁହେଁ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଜୀବନର ସୁଗଠନ ଏବଂ ବିକାଶ ଧନ୍ୟବାଦ ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଶେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଟିଲ୍ ଦେନ୍ ଟେକ୍ କେୟାର ବାଏ ବାଏ ରହୁଛି ନମସ୍କାର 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 ନମସ୍କାର।